हाय एवरीवन। से आज ऑफिस आसलाठू आम बाहर नरसिंहपुर बैशाखी मेला देखा। छाड़का जात्रा पर एटा था नरसिंहपुर बहुत बड़ मेला। खरादिन इवनिंग सेमती क्या बुलाया भल न लगे। मेल बहुत सारा स्टल पड़ा केते सारा जिन बिक्री होता। बुलू बुलू मो गोड़ ऑटोमेटिक टाणी गला ब्रह्मपुर आचार पांपड़ पाखक। जो भी मेला लगू मुझे किणे कि न किणे आचार पांपड़ निहाती किणिकी आणे। आ सबुठ मजा कथा है जो स्टिक रे टिके दियंती टेस्ट करने। तापर देखिली गोटे चूड़ी दुकान पाखକୁ गली आ चूड़ीटा मते बहुत पसंद आसिला। ता छड़ा सेटे बहुत सारा भल भल ऑप्शंस भी थिला। आ लास्ट में निजे भी कंफ्यूज हो गली कोनटा आनिबी। ता पाखरे इंडोर प्लांट भी सेल होतिला। जेमति हम जाडे प्लांट एरिका प्लांट वगैरह सेल होतिला। आ इटे थिला गोटे पिलांकर गेम से खेलाकुदा करुथिले। सेठू गोटे सामने थिला बहुत सारा ऑप्शन थिला हमर बेतर जिंस। आ देखिया ପାଇଁ बहुत सुंदर लाଗୁଥିଲା। तापर आमे गलु किछि खाइया ପାଇଁ। सेठी पनीर स्टिक आउ मशरूम स्टिक बिक्री होतला। आउ पोटाटो टोस्ट भी बिक्री होतला। ସେମାନେ ଏମିତି ଗୋଟେ ପଟାଟୋ କୁ ରାଉंड ରାଉंड କରିକି ବଡ କରିକି ତାକୁ ସେଲ୍ କରନ୍ତି। ଆଉ ମୁଁ ସେଠି ଖାଉଥିଲି ପନିର ଷ୍ଟିକ୍। ଆଉ ସେଠି ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲା ସେଇଟା ବି ମୁଁ ଏନ୍ଜୟ କରୁଥିଲି। ମୋ ପାଖରେ ସେ ବି ଥିଲେ ସେ ବି ପନିର ଷ୍ଟିକ୍ ଖାଉଥିଲେ ଆଉ ଛୋଟ ପିଲାଙ୍କ ଡ୍ୟାନ୍ସ ଏନ୍ଜୟ କରୁଥିଲେ। ଆଉ ଏଇଟା ହେଲା ପଟାଟୋ ଷ୍ଟିକ୍ ଯୋଉଟା ମୁଁ କେମିତି ଖାଇବି ନିଜେ ବି एक ଜାଣିପାରୁନଥିଲି ଏତେ खाद्यान्न ବଡ ଥିଲା प्रणाली ଯେ। ସେଠି ଗୋଟେ एवं ପିଲା ଦେଖାହେଲା षष्ठ ତାକୁ ମୁଁ ପଇସା ଦେଲି ଆଉ नरसिंहपुर ସେ ବହୁତ वैशाख ସାରା मेला ଖୁସି ହେଲା। सफल ତାକୁ ଖାଇବା कले ପାଇଁ ଡାକିଲି କିନ୍ତୁ ସେ ଏହି ଖାଇବା ପାଇଁ ମନା କାର୍ଯ୍ୟक्रम କଲା। प्रायोजित ଆଉ କରିଛନ୍ତି ତାକୁ ସେ ନବମ ଦେଖିକି ନିଗମ ମୁଁ ବି ବହୁତ ଖୁସି ହସ୍ତକାଳୀ ହେଇଗଲି। ଆଉ ପିଲାଙ୍କର ବହୁତ ସାରା ଡ୍ୟାନ୍ସ ପ୍ରୋଗ୍ରାମ ଥିଲା ସେଇଠି। ଓଡିଆ ଗୀତରେ ଡ୍ୟାନ୍ସ କରୁଥିଲେ କିନ୍ତୁ କପିରାଇଟ୍ ଲାଗିବ ବୋଲି ମୁଁ ସେ ଗୀତ ଗୁଡାକ ହଟେଇ ଦେଇଛି। ତାପରେ ଗଲି ମୁଁ ଫଟୋ ସୁଟ କରିବା ପାଇଁ। ଇଚ୍ଛା ହଉଥିଲା ଗୋଟେ ସେଠି ରିଲ କରିବା ପାଇଁ କିନ୍ତୁ ଏତେ ସାରା ଲୋକ ଥିଲେ ଯେ ଲାଜରେ ମୁଁ କିଛି କରିପାରିଲିନି ଆଉ ପଳେଇ ଆସିଲି ସେଇଠୁ। ତାପରେ ଦେଖିଲି ବହୁତ ସାରା ଫୁଲର କ୍ଲିପ ଗୁଡାକ ବିକ୍ରି ହଉଥିଲା। ଆଉ ତା ପାଖରେ ବହୁତ ଡିଫରେଣ୍ଟ କଲର ର ସବୁ ଛୋଟ ଛୋଟ ଫ୍ଲାୱାର ଗୁଡାକ ବିକ୍ରି ହଉଥିଲା। ସେଠୁ ମୋ ଆଖି ଅଟୋମେଟିକ ଚାଲିଗଲା ଚକା ଆଖି ପାଖକୁ। ଆଉ ସେଠି ବହୁତ ସାରା ୱାଲ ପେଣ୍ଟିଙ୍ଗ୍ସ ବି ବିକ୍ରି ହଉଥିଲା। ତାପରେ ଆମେ ଗଲୁ ମଥୁରା କେକ୍ ଖାଇବା ପାଇଁ। ଆମ ଭଉଣୀକୁ ତ ସବୁଠୁ ମଥୁରା କେକ୍ ପସନ୍ଦ। ଆଉ ମୁଁ ବି ସେଥିପାଇଁ ଟିକେ ଟ୍ରାଏ କରିଦେଲି ମଥୁରା କେକ୍ ଖାଇବା ପାଇଁ ଯଦି ବା ମତେ ମଥୁରା କେକ୍ ସେତେ ବି ପସନ୍ଦ ନୁହଁ। ଆଉ ଏଇ ବେଲୁନ ଦେଖିକି ନା ମୋ ଛୋଟ ଦିନ କଥା ମନେ ପଡିଗଲା। ସବୁଥର ଜିଦି କରିକି ବେଲୁନ ନିଏ ଘରକୁ ପହଞ୍ଚିଲା ବେଳକୁ ସବୁ ଥିବ କିନ୍ତୁ ଏଇ ବେଲୁନ ଟା ମୋ ପାଖରେ ନଥିବ। ଏଇଠି ଆମର ବୁଲାବୁଲି ସବୁ ସରିଗଲା। ତାପରେ ଆମେ ବାହାରିଲୁ ଘରକୁ। ଘରକୁ ଯିବା ପୂର୍ବରୁ ଆମକୁ ଟିକେ ଲସି ପିଇବା ପାଇଁ ଇଚ୍ଛା ହେଲା। ତାପରେ ଆମେ ଚାଲିଲୁ ଆମ ଫେଭରେଟ ଲସି ପ୍ଲେସ କୁ। ଏଟା ଫୁଡ ଆଡା। ତାପରେ ଆମେ ଲସି ପିଇକି ସେଇଠୁ ଆମେ ବାହାରିଲୁ। ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ ସବସ୍କ୍ରାଇବ ଆଉ ସେୟାର କରିବେ। ଥ୍ୟାଙ୍କ୍ସ ଫର ୱାଚିଂ। ଜୟ ଜଗନ୍ନାଥ।